ଆମ ସଂସାର ଭାସିଗଲାଣି, ଆମ ପିଲା ଛୁଆ ଆମେ ରାସ୍ତାଘାଟରେ ଗଡ଼ିଲୁଣି, ମାନେ ଏତେ କଷ୍ଟ ହେଉଛି, ମାନେ କହି ହେବନି ଆମକୁ ଏମିତି। ଏ ପାଇଁ ତାଙ୍କୁ ଭଗବାନ ବିଚାର କରେ, ଜୟ ଜଗନ୍ନାଥ ବିଚାର କରିବେ ତାଙ୍କର। ଏଠି ଗୁଣ୍ଡାରାଜ ଚାଲିଛି, ଦୁଇ ଜଣ ଷ୍ଟାଫ ଭାଇ ଆତ୍ମହତ୍ୟା କରି ମରିଯାଇଛନ୍ତି। ଏହି କଲେଜରେ ଆର୍ଥିକ ଅନିୟମିତତା ହେଉଛି, ଦୁର୍ନୀତି ହୋଇଛି କୋଟି କୋଟି ଟଙ୍କାର। ତାରି ପ୍ରତିବାଦରେ କର୍ମଚାରୀମାନେ ଏଠି ଧାରଣାରେ ବସିଥିଲେ। ତାଙ୍କ ସ୍ୱରକୁ ଚପାଇ ଦେବା ପାଇଁ ପ୍ରଫୁଲ୍ଲ ବାବୁ ଏବଂ ତାଙ୍କ ପୁଅ ରାଜକାନ୍ତି ସାମଲ ଗୁଣ୍ଡା ଲଗେଇକି ଏଠି ପିଟିବାକୁ ଆସିଥିଲେ, ବୋମାମାଡ଼ କରିଥିଲେ, ଆମକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଆମ କର୍ମଚାରୀ ଛାତ୍ରମାନେ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କଲେ ଲୋକାଲ ଆଡମିନିଷ୍ଟ୍ରେସନ। ଏ କଲେଜକୁ ପ୍ରଫୁଲ୍ଲ ସାମଲ ଏଠି ପ୍ରତିଷ୍ଠା କରିନଥିଲେ, ଏ କଲେଜକୁ ହରେକୃଷ୍ଣ ମହତ ଆମକୁ ସ୍ୱପ୍ନ ଥିଲା, କିନ୍ତୁ ଏବେ କର୍ମଚାରୀମାନେ ପାଉଣା ପାଉନାହାନ୍ତି, ସେମାନଙ୍କ ପେଟକୁ ନାତ ମରା ହେଉଛି। ପ୍ରଫୁଲ୍ଲ ସାମଲ ଏବଂ ପ୍ରୟାସକାନ୍ତି ସାମଲ, ଯିଏ ଭଦ୍ରକର ଗୋଟେ କଳଙ୍କିତ ବ୍ୟକ୍ତିତ୍ୱ, ଗୋଟେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଯେ 1990 ମସିହାରେ ପ୍ରଫୁଲ୍ଲ ସାମଲ ଏମଏଲଏ ହେଲେ, ସେତେବେଳେ 2 ଟ୍ରାଉଜର ଆଉ 2 ପଞ୍ଜାବୀ ଥିଲା, ଗୋଟେ ଗାମୁଛା ଥିଲା। ତାଙ୍କର ମଧ୍ୟ ଦୈନିକ ଅବସ୍ଥା ଆମେ ଦେଖିଛୁ, ଆମେ ସେଇ ଅବସ୍ଥାରୁ ଆଜି ମଧ୍ୟ ଦେଖୁଛୁ। ତାଙ୍କୁ ଧରିଦେଲେ 10,000 କୋଟି ଟଙ୍କା ଦୁର୍ନୀତି ବାହାରିବ, 10,000 କୋଟି। 5G ଗୋଟେ କ'ଣ କହୁଛନ୍ତି, ଏଇଟା ଭାରି ଭଲ ଶୁଭୁଛି କାନକୁ। 5G ର ଗୋଟେ କ'ଣ ଟାଇମ୍, ପ୍ରଥମ ଟାଇମ୍ ହାଇକୋର୍ଟ କହିଛି 7 ତାରିଖରେ ଦରମା ଦେବ ଷ୍ଟାଫ୍ ମାନଙ୍କୁ, କାହିଁ କୁଆଡ଼େ ଗଲା ଆପଣଙ୍କ ଟାଇମ୍? ଟେକ୍ନୋଲୋଜି, ଏବେ ଟେକ୍ନୋଲୋଜି ଅନୁଷ୍ଠାନ ଯେଉଁଟା ସେଗୁଡ଼ା ତ ଆପଣ ଆଗେ ନଷ୍ଟ କରୁଛନ୍ତି। ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା, ଆପଣ ତ ଏଠୁ 1,000 କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ନିଶ୍ଚିତ ଭାବେ ତଦନ୍ତ ହେଲେ ସତ୍ୟ ପଦାକୁ ବାହାରିବ। ବାପ ପୁଅ ବନାମ କର୍ମଚାରୀ, ଭଦ୍ରକରୁ ମହାପଞ୍ଚାୟତ, ରବିବାର 8:00।